हेलो गाइस जय जगन्नाथ वेलकम टू आवर अनदर वीडियो आउ आमर तो लास्ट वीडियोटा जोड़ा ब्लॉगिंग हेतिला अभय ढाबारे जो ब्लॉगिंग हेतिला सेटरे भल व्यूज आपण माने देले एवं भल बहुत भल पाइबा दैछन्ती हमको कमेंट भी भल भल कमेंट दैछन्ती तेणु करी आपण मानको भल पाइबा हमको पुणी आज आउ गोटे चैलेंज करिया को आगे आनी आज आमे आपण माने आछू कोन गोटे ट्रे माने 30 टा बॉइल्ड एग 30 टा बॉइल्ड एग सिजा अंडा ताको हम पीस पीस करछु एटी माने प्लेटिंग करा हिची हां प्लेटिंग करा हिची पीस पीस भी करा हिची सलाड अछि एठी आउ आज किंतु गोटे चेंज हे जे कोल्ड ड्रिंक्स बदल रे पानी आ जाछि बदल रे पानी अछि हां हां आज आउ गोटे चेंज भी हेछि आज हां कोन गेस कर कोन पनिशमेंट नहीं तो पनिशमेंट अच्छी रिवार्ड्स भी अच्छी रिवार्ड्स कोडा तथापि कोडा आज पनिशमेंट दिन हेतला आज रिवार्ड्स है डर कोडा रिवार्ड्स रिवार्ड्स अरे वाह आज रिवार्ड्स आज जी जितिबो अरे वाह आज ताले हला आज जी जितिबो 500 टंका तार हबो तेणु करी आमर आज टाइमर सेट हो जाए अलरेडी आगुरी आज जेहेतु पैसा लगुच आज निहाती भाव में टाइमरटा बंद हम कि टाइमर आज निहाती भाव में बंद हम तेणुक यहाँ रहा ये तले रखा हाँ यहाँ ये था जे जितियो से उठेबो या पर वीडियो रे पनिशमेंट आसीबो माने व्यूअर्स मान थिला जे कोन पनिशमेंट गोटे पनिशमेंट रिवार्ड्स आज रिवार्ड्स आसी नेक्स्ट वीडियो रे पनिशमेंट आसीबो तेणु करी आउ किछि कथार्ता न करी हम हमर कार्यक्रम आरंभ करिबा देखिबा केतेटा खाई होउछ सब जग शेष करी शेष हबो आउ हबो आज हां से जहा हेई जाऊ पछे आज निहाती शेष हबो 500 लागि जेन को छोटकेडिया कथा कि हो स्टार्ट करिया बोले स्टार्ट 2 1 स्टार्ट
टमाट खा टमाट। ଆଉ ଟିକେ ହଉ ହଉ ହଉ। ପାଖରେ ଆସିଲୁନି ମୁଁ। ଓହୋ ହଉ ଯାହା ହଉ ପାଖାପାଖି ସରିଯାଇଥିଲା। କିନ୍ତୁ ୱିନର ତମେ ଆଉ। ରିୱାର୍ଡ଼ ଅଛି ବା ରିୱାର୍ଡ଼। ହଉ ଆଜି ଗୋଟେ ହେଇଛି ନା ଆଉ କଣ? ଟମାଟ ଖା ଟମାଟ। ଯାହା କୁହ 30ଟା ଅଣ୍ଡା ବୋପା ମା। ତାର କଣ ଖାଉଛ କିଛି କହିବୁନି? ଆରେ ଅଣ୍ଡାଟା ବଢ଼ିଆ ଲାଗୁଛି। ଜଲଜିରା ଖାଉ ନା ଆଜି ରିୱାର୍ଡ କରିବାନି କାଲି କରିବା। ନା ନା ସେଇଟା ହବନି। ରିୱାର୍ଡ ମାନେ ରିୱାର୍ଡ। ଆରେ ପାଖାପାଖି ହେଇଛି ମାନେ ଅଧା କରିଦେବା ଆଉ। ହଉ ହଉ 60-40 କରିଦେବା ଆଉ। 60-40 କଲେ ଚଳିବ। ହଁ 60-40 ଆଜି କରିଦେବା। ଛାଡ଼ ଏଇଟା ଜିତିଲ ଆଉ। ହଁ ପୁଣି ଆଗକୁ ଅଛି ନା ଆହୁରି। ଆଗକୁ ତ ପନିସମେଣ୍ଟଟା ଅଛି। ପନିସମେଣ୍ଟ ଅଛି ବାବାରେ। ହଉ ଆଜି ତ ଦେଖିଲେ ଅଣ୍ଡା ଚ୍ୟାଲେଞ୍ଜ ଆପ୍ରୋକ୍ସିମେଟ୍ ଆମର ଆଜି ସେମ୍ ଥିଲା। ତ ପାଣି ଖାଲି ସରିବ ନହେଲେ ଢୋକି ଦେଇଥାନ୍ତି ପାଣିରେ ଖାଲି ଜିଭଟା ବାହାର କଲା ଆସିକି ପାଣି ଟିକେ ତ ସରିଗଲା ଆଉ କିଛି କହି ହଉନି। ପେଟ ପୁରା ଟାଇଟ୍ ହେଇଗଲା। ଯାହା ହଉ ଭଲ ହେଇଥିଲା ଅଣ୍ଡା। ପ୍ଲେଟିଂଟା ବନା ହେଲା ଆଜି ଜଲଜିରାକୁ। ପ୍ଲେଟିଂ ବି ଭଲ ଥିଲା। ଆମେ ଏଥିରେ ଜଲଜିରା ପକେଇଥିଲୁ ଆଉ ବିଟ ଲୁଣ, ପିଆଜ ବି କଟା ହେଇଥିଲା, ଟମାଟୋ ସସ୍ ଚିଲି ସସ୍ ଆଉ କୋଲ୍ଡ ଡ୍ରିଙ୍କସ୍ କିନ୍ତୁ ନାହିଁ। ଆଜି ପାଣି ଥିଲା ବୋଲି ଖାଇହେଲା। ଆଉ ଟିକେ ପାଣି ପିତା। ହଉ କେତେଟା ହେଲା? 8 ମିନିଟ୍ 45, 8 ମିନିଟ୍ 47, ମାତ୍ର 2 ସେକେଣ୍ଡ। ଆଜି ଦିନଟା ଯାହା ଅବସ୍ଥା ହବ ତ ଛାଡ଼। କିଛି ହବନି ଟେନସନ୍ ନାହିଁ। କିଛି ହବନି ଏବେ ଯାଏଁ ତ କିଛି ହେଇନି। ହଁ ଦେଖିବା ଆଉ କ'ଣ ହେଉଛି ଆଉ। ଫ୍ୟୁଚର୍ କିଏ ଦେଖିଲାଣି କି? ପୁଣି ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଏଇଟାକୁ ବିନା ସ୍କିପ୍ କରି ଦେଖନ୍ତୁ। ପ୍ରଥମରୁ ଶେଷ ଯାଏଁ ପୁରା ବିନା ସ୍କିପ୍ରେ ଦେଖନ୍ତୁ। ହଁ ଆଉ ଏଇ ଅଣ୍ଡା ଚ୍ୟାଲେଞ୍ଜଟା ବି ଜଣେ କହିଥିଲେ, ତେଣୁକରି ଅଣ୍ଡା ଚ୍ୟାଲେଞ୍ଜ ଆସିଲା। ଆସ୍ତେ ଆସ୍ତେ ଯେଉଁ ଭିଉଅର୍ସ ମାନଙ୍କର ଯେଉଁ ଚ୍ୟାଲେଞ୍ଜ ବି ଅଛି, ଜଣେ ଭିଉଅର୍ସ କହିଥିଲେ ଜୋଲୋ ଚିପ୍ସ ଚ୍ୟାଲେଞ୍ଜ, ସେଇଟା ବି ଦିନେ ଆସିବ। ଆଉ କ'ଣ ହେଇଥିଲା? ବିରିୟାନୀ ଆସିଥିଲା ହେଇଥିଲା। ପକୋଡ଼ା ଚ୍ୟାଲେଞ୍ଜ ଅଛି। ହଁ ପକୋଡ଼ା ଚ୍ୟାଲେଞ୍ଜ। ତାପରେ କେତେ ଜଣ କହିଲେଣି କଟକ ଆସ ଦହିବରା ବ୍ଲଗ୍ ବନେଇବା। କଟକରେ? କଟକରେ ଆରେ ବାଃ, ସ୍ପେଶିଆଲ ଦହିବରା। ହଁ ଫେମସ୍। ଆମେ ତ ଜାଣିଛେ କଟକର ଫେମସ୍ ଦହିବରା।
ତାହେଲେ ଯିବା କଟକ। ଏଇଟା ରଖ, ତମେ ରଖ, ଏଇଟା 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 ଆମକୁ ଉପହାର ଉପହାର ସଦୃଶ ଦିଆହେଲା। ୱିନର ଆଜିର ପ୍ରଥମ ରିୱାର୍ଡ ଆଉ ଗଲା ଆଉ। ଛେ 500 ଟଙ୍କା ମୁଁ ଭାବୁଥିଲି ମୋର ହବ ବୋଲି, ଆଜି ସତ୍ୟଜିତ ଭାଇ ଇଏ କରିଦେଲେ ଆଉ। ପ୍ଲେଟ୍ ନାହିଁ କିଛି ମୋର ବି ପୁରା ଆଜି ଶେଷ। ହଉ। ଆଉ ଯଦି ଆପଣ ଆମର ପୂର୍ବ ଭିଡ଼ିଓଟା ଦେଖିପାରୁନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଗୁଡ଼ା ରହୁଛି। ପୂର୍ବ ଭିଡ଼ିଓ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ ଏବଂ ବହୁତ ସାରା ଲାଇକ୍ କମେଣ୍ଟ ବି ଦିଅନ୍ତୁ ଆପଣଙ୍କର କ'ଣ ଇଚ୍ଛା ଅଛି। ଆଉ ଆମର ଗୋଟେ ଫେସବୁକ୍ ପେଜ୍ ବି ଓପନ୍ ହେଇଛି। ସେଇ ଫେସବୁକ୍ ପେଜ୍ର ଲିଙ୍କ୍ ବି ଦିଆହେଇଥିବ ଡେସ୍କ୍ରିପସନ୍ରେ, ତାକୁ ବି ଲାଇକ୍ କରିବେ। ଆଉ ରୁଦ୍ୟାଜିତ୍ ଫୁଡିସ୍ ହେଲା ଫେସବୁକ୍ର ପେଜ୍ର ନାଁ ଅଛି, ଆମ ୟୁଟ୍ୟୁବ୍ ନାଁ ଯାହା ଅଛି ସେଇ ଆମ ଚ୍ୟାନେଲ୍ ନାଁ ଯାହା ଅଛି ସେଇ ସମାନ ନାଁ ଅଛି ରୁଦ୍ୟାଜିତ୍ ଫୁଡିସ୍। ଆଉ ଆମର ଇନଷ୍ଟାଗ୍ରାମରେ ବି ଆପଣ ଆମକୁ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ଆମେ ଲିଙ୍କ୍ ଦେଇଦେବୁ, ଆମର ଡେସ୍କ୍ରିପସନ୍ ଲିଙ୍କ୍ ତଳେ ଦେଇଦେବୁ ଇନଷ୍ଟାଗ୍ରାମର। ସେଇଠିକି ଯାଇକି ବି କ୍ଲିକ୍ କରିକି ଆପଣ ଇନଷ୍ଟାଗ୍ରାମ ଆପଣ ଡେସ୍କ୍ରିପସନ୍ରେ ପାଇବେ। ହଁ, ଇନଷ୍ଟାଗ୍ରାମରେ ବି ଆପଣ ମାନେ ଆମକୁ ଫଲୋ କରିପାରିବେ। ଆଉ ଆଜି ଲୋଡ୍ ହେଇଯାଇଛି ଜୋରରେ ଲୋଡ୍ ହେଇଯାଇଛି। ଗୋଟେ ଟ୍ରେ ଅଣ୍ଡା ଆଉ ଗୋଟେ ଟ୍ରେ ବହୁତ କଷ୍ଟ ପଳେଇଲା ନା। ହଉ ତାହେଲେ ଯିବା ଏବେ। ଆଉ କ'ଣ ଆଜି ପାଇଁ ସେତିକି, ଆଉ କିଛି କହିହେବନି। କହିବା ପରିସ୍ଥିତିରେ ବି ଆମେ ନାହୁଁ ଆଜି। ଆଉ ଦିନେ ଆସିଲେ ଆମେ ଆପଣଙ୍କୁ ଗୋଟେ ଭଲ ଜାଗାକୁ ନେଇକି ଯିବୁ, ଗୋଟେ ଆଧ୍ୟାତ୍ମିକ ଜାଗା, ଯେଉଁଥିରେ କି ଆମେ ଭ୍ଲଗିଂ ସହିତ ଆଉ ଗୋଟେ ସାତ୍ଵିକ ଭୋଜନର ବ୍ୟବସ୍ଥା କରାହେଇଛି। ସେଇଠିକି ଯିବା, ମନ୍ଦିର ବୁଲିବା, ଜାଗା ଦେଖିବା, ଆଉ ଭୋଜନ ବି କରିବା। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍। ଆଉ ନେକ୍ସଟ ଭିଡ଼ିଓ ଚେଷ୍ଟା କରୁଛୁ ସେଇଟା ଆଣିବାକୁ। ଆଉ ଲାଇକ୍ ତ କରିବେ ଆଉ କ'ଣ, ଲାଇକ୍ କରି ସବସ୍କ୍ରାଇବ୍ଟା ଟିକେ କରିବେ। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ କ'ଣ କହିବା, ଆଉ କିଛି ନାହିଁ। ଆଜି ପାଇଁ ସେତିକି। ବାଏ ବାଏ।